ଦିଲ୍ଲୀରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କୁ କଡ଼ା ତାତ୍ସଲ୍ୟ କରିଛନ୍ତି। କହିଛନ୍ତି ଏବେ କେହି ପାକିସ୍ତାନ ପାଇଁ ସ୍ଲୋଗାନ ଦେଇପାରିବେନି, କେବଳ ଭାରତ ମାତା କି ଜୟର ସ୍ୱର ହିଁ ଶୁଣାଯିବ। ସେହିପରି ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ଧାରା 370 ପ୍ରସଙ୍ଗରେ କହିଛନ୍ତି ତ୍ରିରଙ୍ଗା ଅମର, ଆଉ ଧାରା 370 ତାର ଅସ୍ତିତ୍ୱ ହରାଇସାରିଲାଣି। ସେହିପରି ଉତ୍ତରାଖଣ୍ଡରେ ଏକ ରାଲିରେ ଅମିତ ଶାହା କହିଛନ୍ତି 500 ବର୍ଷ ପରେ ରାମଲାଲା ଟେଣ୍ଟ ନୁହେଁ, ମନ୍ଦିରରେ ରାମ ନବମୀ ପାଳନ କରିବେ। किसी की हिम्मत नहीं है पाकिस्तान के नारे लगाने की। नारा लग रहा है तो एक ही लग रहा है, भारत माता की जय का नारा लग। और मैं आज एनसी पीड़ितों को कहने आया हूं, आप कहते थे महबूबा जी यदि धारा 370 हटेगी तो तिरंगे को कंधा देने वाला नहीं रहेगा। महबूबा जी तिरंगा मैं और आप चले जाएंगे, ये तिरंगा तो अजर है, अमर है, हमेशा रहने वाला है। कल रामनवमी है और 500 साल के बाद रामलल्ला अपना बर्थडे टेंट की जगह भव्य मंदिर में मनाने वाले हैं। ସେପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାମିଲନାଡୁରେ ମାରାଥନ ପ୍ରଚାର କରିଛନ୍ତି। ରାମନାଥପୁରରେ ଜନସଭାକୁ ସମ୍ବୋଧିତ କରିଥିବା ବେଳେ ତିନକାସିରେ ଏକ ମେଗା ରୋଡ୍ ଶୋରେ ସାମିଲ ହୋଇଥିଲେ। ଏ ଅବସରରେ ସେ ପୁଣି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 400 ଆସନ ହାସଲ କରିବ। हमारे सेल्वम साहब को जिताना भी है और विक्ट्री करना है, हमारे चिन्नम का उसको भी विक्ट्री करना है। ସେପଟେ କେନ୍ଦ୍ରମନ୍ତ୍ରୀ ତଥା ବିକାନେର ବିଜେପି ଲୋକସଭା ପ୍ରାର୍ଥୀ ଅର୍ଜୁନ ରାମ ମେଘୱାଲ ରାହୁଲ ଗାନ୍ଧୀଙ୍କୁ ତାତ୍ସଲ୍ୟ କରିଛନ୍ତି। କହିଛନ୍ତି ବିଜେପି 370, ଏନ୍ଡିଏ 400 ପାର କରିବ, ହେଲେ ରାହୁଲ ଗାନ୍ଧୀ 40 କେମିତି ଟପିବେ ସେଥିପାଇଁ ପ୍ରୟାସ କରୁଛନ୍ତି। धारा जम्मू कश्मीर से समाप्त होने के बाद पहला आम चुनाव, इसलिए हम कहते हैं कि डॉक्टर श्यामा प्रसाद मुखर्जी को श्रद्धांजलि देने के लिए 370 सीटें भारतीय जनता पार्टी अपने निशान पे जीतेगी और बाकी एनडीए मिला करके हम 400 पार होंगे। ये हमारा नारा है, कैलकुलेशन है, उनको समझ में नहीं आ रहा तो दोबारा पढ़ ले हमारा मैनिफेस्टो। राहुल गांधी जी का मिशन है अब की बार 40 पार, ବିଜେପି କା ମିଶନ ହେ ଅବ କେ ବାର 400 ପାର। ଜମ୍ମୁରୁ ତାମିଲନାଡୁ ସବୁଠି ଜାରି ରହିଛି ବିଜେପି ର ମାରାଥନ ପ୍ରଚାର ଓ ରୋଡ ଶୋ, ଆଉ ସବୁଠି ମିଳୁଛି ବିଜେପି କୁ ବେଶ ଜନସମର୍ଥନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।